ৰাণী মাম কৃতি বনী আছ

ধৰ্মণিচ পায়ে প্ৰেমৰ ৰূপ জীৱন লাগি পথ জীৱন লাগি পথ মণি চায়ে

സിയസയാസ മരണ കിരഗനീ ആസ बने आम ବାପାଙ୍କୁ ଅନେକ ଅନେକ କୃତଜ୍ଞତା ଏ ସୁନ୍ଦର ଏବଂ ମନମୁଗ୍ଧକର ଏ ପ୍ରାର୍ଥନାଟି ପାଇଁ ବନ୍ଧୁଗଣ ଏବେ ଫେରିଯିବା ଆମ ଆଲୋଚନାକୁ ଆମ ଜୀବନର ଗତିପଥକୁ ଗତ ସପ୍ତାହରେ ଭାଇ ଧୀରେ ଧୀରେ ଆମ ଜୀବନର ଗତିପଥର ମୋଡ଼କୁ ଏଭଳି ଏକ ଛକରେ ଆଣିକି ପହଞ୍ଚାଇ ଦେଲେଣି ଆମ ଉନ୍ମୂଳନରୁ ଆମ ଗ୍ରହଣଶୀଳତାରୁ ଆମ ସମର୍ପଣ ଆମ ଅଭେପ୍ସା ଆମ ପ୍ରତ୍ୟାଖ୍ୟାନ ସବୁକୁ ମାସଙ୍କ ଲେଖାରୁ ଖୋଜି ଆଣି ଆମ ଆଗରେ ଏପରି ଏକ ଛକ ଜାଗାରେ ଠିଆ କରିଦେଲେଣି ଯାହାର ସିଦ୍ଧାନ୍ତ ଶେଷରେ ଆମକୁ ନେବାକୁ ହିଁ ହେବ ଭବସ୍ ଭାଇ ତ ଅନେକ ଧନ୍ୟବାଦ ଦେବା ମନେ ପଡ଼ୁଛି ଦୁଇ ଦିନ ତଳେ ସମ୍ମାନୀୟ ଭବସ୍ ଭାଇ ଆସିଥିଲେ ଆମ ଗାଁକୁ ଏଇ ଭଦ୍ରକ କୋହ ଦିବ୍ୟଭୂମି ଆଶ୍ରମର ରଜ ଜୟନ୍ତୀ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ରୂପେ ସତେଇଶ ତାରିଖ ସନ୍ଧ୍ୟାରେ ତାଙ୍କ ବକ୍ତବ୍ୟ ଶେଷରେ ସେ ଯେଉଁ କେଇବଦ ସାରାଂଶ କଥା କହିଦେଲେ ଲାଗିଲା ଗୋଟେ ବେଦ ବାକ୍ୟ କରି ବୋଧ ହେଲା ମୋତେ ହିଁ ବୋଧ ହେଲା ବୋଧେ ଏହା ହିଁ ଆମ ଜୀବନର ପଥ ଭାଇ କହିଲେ ভাই মানে আপোনাৰ আমা জনে মন হৈ ৰ জিদ ধৰ নাই স্বীকাৰ কৰি নিমন্তু আপোন আ কথা কোৱা বিচাৰবন্ত এনিমা বাট খোজু কিপৰি মনতি এই বছ সত্তু আমক নিষ্ক্ৰান্ত মিলিব তেতিয়া যাই আপোনাক আপোনাক জীৱনৰ পথ মিল আপোনাৰ জীৱনৰ গতি যোৱা যুডে ঘূৰি থওঁ পচে যদি এই অন্েষণ আপোনালোক গভীৰ গভীৰ হে আপোনালোক আনি শ্ৰী অৰবিন্দি পহাই দিব কাৰণ ପଶୁମାନବର ମିଶ୍ରିତ ସତ୍ତାଟିକୁ ଅତିକ୍ରମଣ କରିବାର ଚାବିକାଠିଟି କେବଳ ତାଙ୍କରି ପାଖରେ ହିଁ ଅଛି ଆଉ ଯଦି ଆପଣ ଏହାକୁ ସ୍ୱୀକାର କରିବି କରୁନଥିବେ ତଥାପି ବି ଏଇ ମଣିଷ ଭଳି ଏକ ଛାଞ୍ଚରେ ଏକ ନିମ୍ନ ସତ୍ତାରେ ରହି ଆପଣ ଏକ ସୁସ୍ଥ ମଣିଷ ଏକ ସୁଖୀ ମଣିଷର ସ୍ୱପ୍ନ ଦେଖୁଥିବେ ତେବେ ଭାଇ ଯାହା କହିଲେ ମୁଁ କୋର୍ଟ କରୁଛି ସେ କଥାକୁ କ୍ଷମା କରିବି ଆପଣମାନେ ମହାକାଳ ବିଶ୍ୱ ପ୍ରକୃତି ବିରୁଦ୍ଧରେ ଆପଣ ଯିବେ ଏବଂ ଆମର ଏଇ ମାନବୀୟ ସତ୍ତାଟିକୁ ସେ ଦଳି ମକଚି ଠେଲି ଫିଙ୍ଗି ଦେବାକୁ ବାଧ୍ୟ ହେବ କାରଣ କାରଣ ସମୟ ମହାକାଳ ବିଶ୍ୱ ପ୍ରକୃତି ଆଉ ଆମକୁ ଏଭଳି ଏକ ମଣିଷାକୃତି ଜୀବନରେ ରଖେଇଦେବ ନାହିଁ ରଖାଇ ଦେବ ନାହିଁ ବହୁ ଉଦାହରଣ ଭାଇ ଦେଇଛନ୍ତି ସେଦିନ ସେ ଆଲୋଚନାରେ অবশ্যই ইউট্যুব এই কার্যক্রম পরে দেবী রেকর্ডিংটা আসলে আপনার মানে শুণবে তে সিদ্ধান্ত নিউটু আপনার আব জীবন কতি পথটি কেউটি অটুছে এই সিদ্ধান্ত পাখে কি আগুক যা এই আলোচনা সেই আরভু কিন ধীে ধীরে সেই ଛକ ଜାଗାରେ ପହଞ୍ଚୁଛି ତାର ମଡ଼ ବଦଳୁଛି ଆଲୋଚନାର ଭାଇ ଆମକୁ ନେଇ ଚାଲିଛନ୍ତି ସବୁଆଡ଼ୁ ଖୋଜି ଆଣି ଦେଉଛନ୍ତି ଯେ ଆମେ ଯେଭଳି ସବୁଆଡ଼ୁ ବାଟ ଖୋଜି ଖୋଜି ଶେଷରେ ନିଶ୍ଚିତ ହେବା ଏକ ଆତ୍ମପ୍ରତ୍ୟୟରେ ପହଞ୍ଚିବା ୟା ଛଡ଼ା ନିଜକୁ ଅତିକ୍ରମ କରିବା ଛଡ଼ା ଆଗକୁ ଏଇ ମଣିଷ ଆଉ ଯାଇପାରିବନି ଧନ୍ୟବାଦ ଆପଣଙ୍କୁ ଭବେଶ ଭାଇଙ୍କୁ ଏବେ ଅନୁରୋଧ କରୁଛି ସେ ଆର ପରବର୍ତ୍ତୀ ଆଲୋଚନାକୁ ସେ ଆଡ଼କୁ ସେ ମୋଡ଼ରେ ପହଞ୍ଚାଇବେ ଭବେଶ ଭାଇ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ

ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମେ ଗତ ଥର ଯୋଉ କଥାଟି ପଢିଥିଲେ ମୁଁ ଆପଣଙ୍କୁ ଟିକେ ଗୋଟେ ଶେଷ ଆଡକୁ ମନେ ପକେଇ ଦଉଛି ମାତ୍ର ରଚନାବଳୀ ଭଲ୍ୟୁମ ଥ୍ରୀ ପେଜ ଦୁଇଶହ ଛପନରେ ଲେଖା ଗୁଡିକ ରହିଥିଲା ଯେଉଁଥିରେ ଏହା କୁହାଯାଉଥିଲା ମଣିଷ ଜୀବନର ସବୁଠାରୁ ବଡ ଦୁଃଖଟି ହଉଛି ନିଜ ଦାୟିତ୍ୱକୁ ନିର୍ବାହ କରିବା ନିଜର ଦାୟିତ୍ୱ ନବା ଏବଂ ଆପଣଙ୍କ ପରିବାରର ଦାୟିତ୍ୱ ନବା ସାହି ପଡିସା ସମସ୍ତଙ୍କର ଦାୟିତ୍ୱ ନବା ଯୋଉମାନେ ସରକାର ବି ସମ୍ଭାଳଛନ୍ତି ସେମାନେ ଦେଶର ଦାୟିତ୍ୱ ନଉଛନ୍ତି ଏଇଭଳି ଭାବରେ ଦାୟିତ୍ୱ ସବୁବେଳେ ମଣିଷ ପାଇଁ ହୁଏତ ଗୋଟେ ବଡ ସତ୍ୟ କିନ୍ତୁ ଆମେ ଯୋଉ ଉଚ୍ଚତର ଜୀବନର କଥା କହୁଛନ୍ତି ସେଇଠି ଦାୟିତ୍ୱଟି ଏଇ ଧରଣର ଦାୟିତ୍ୱ ସାମାଜିକ ଦାୟିତ୍ୱ ଅର୍ଥନୈତିକ ଦାୟିତ୍ୱ ରାଜନୈତିକ ଦାୟିତ୍ୱ ଜଣେ ନାଗରିକ ଭାବରେ ଜଣେ ସାମାଜିକ ବ୍ୟକ୍ତି ଭାବରେ ଆପଣ ନିଜର ମାନେ ଅର୍ଥ ସ୍ଵାଚ୍ଛନ୍ଦତା ଖୋଜୁଥିବା ମଣିଷଟେ ସେ ପ୍ରକୃତିରେ ଭାରି ଭାରି ହେଇଯାଏ କିନ୍ତୁ ଯଦି ତାର ଦାୟିତ୍ୱଟା ତା ଉପରେ ନ୍ୟସ୍ତ ତାର ବା ତା ପରିବାରର ଏ କଥାଟି ସହଜରେ ଏତେ ସହଜ ଲାଗିବନି ଅଡୁଆ ଲାଗିବ ଯେ ମୁଁ କାରଣ ଆମେ ଦାୟିତ୍ୱ ନବାରେ ଏତେ ଅଭ୍ୟସ୍ତ ଯଦି ଆମ ଦାୟିତ୍ୱ ଆମ କାନ୍ଧରୁ କାଢି ନିଆଯିବ ଆମେ ସୁଖୀ ହବା କି ଦୁଃଖୀ ହବା ମୁଁ କହିପାରିବିନି କିନ୍ତୁ ମା କହୁଛନ୍ତି ଇଟ ଇଜ୍ ଇନ ଏକ୍ସପ୍ରେସିବଲ ଜୟ ଏ ଆନନ୍ଦଟିକୁ ପ୍ରକାଶିତ କରିହବନି ଅପ୍ରକାଶିତ ଆନନ୍ଦ ନଟ ଟୁ ହ୍ୟାସପନ୍ସିବିଲିଟି ଫର୍ ୱାନ୍ ସେ ଦାୟିତ୍ୱ ନବା ଟା ନିଜ ପାଇଁ ଦାୟିତ୍ୱ ନେଲା ବେଳେ ଆମେ କଣ କଣ ସବୁ କରୁ ଟୁ ଥିଙ୍କ ଅଫ୍ ୱାନସେଲ ନିଜ ବିଷୟରେ ଚିନ୍ତା କରିବା ମୁଁ କଣ ଖାଇବି କଣ ପିନ୍ଧିବି ସବୁ ବିଷୟରେ ଆମେ ଚିନ୍ତା କରୁ ଆପଣ କହିବେ ଭାଇ ଆମେ ଚିନ୍ତା ନ କରି କଣ କରିବା ନା ଆମେ ତ ମଣିଷ ନା ଆମେ ଚିନ୍ତା କରିବା ଭଲ ପାଉ ଥିଙ୍କିଙ୍ଗ ତେଣୁ ସବୁଦିନେ ସେ ଗୋଟେ କଥା ଚିନ୍ତା କରିବା କଣ ଖାଇବି କୋଉଠି ରହିବି କଣ ପିନ୍ଧିବି କୁଆଡେ ଯିବି କଣ କାର୍ଯ୍ୟ କରିବି କେମିତି ବିଜନେସ ରେ ଉନ୍ନତି କରିବି ଚାକିରିରେ ଉନ୍ନତି କରିବି ଏଇ ଚିନ୍ତା ଗୁଡିକ ଡଲ ଆଉ ମନୋଟନସ ନୁହେଁ କି ଭାଷା ଡଲ ହେଲା କଣ

କଣ ନା ଙ୍କିଙ୍ଗ ମୋ ଘର କଣ ହବ ମୋ ପୁଅର କଣ ହବ ମୋ ଝିଅର କଣ ହବ ମୋ ଟଙ୍କା କଣ ହବ ମୋ ବ୍ୟାଙ୍କ କଣ ହବ ମୋ ବ୍ୟାଲେନ୍ସ କଣ ହବ ମୋର ବିଲ୍ଡିଂ କଣ ହବ କିପରି କିପରି ମୁଁ ଜାଗତିକ ସ୍ତରରେ କେବଳ ଉନ୍ନତି ଗୁଡା କରୁଥିବି ଏଇଟା ମନୋଟନି ଟୁ ୱିଙ୍ଗୁ ସବୁବେଳେ ଚିନ୍ତା କରୁଥିବେ କଣ କରିବି କଣ କରିବି ନାହିଁ ह्वाट व गुड फर यू कौ भ्वाट विल भी बेड फर यू कौटा खराब हब ତାହେଲେ ଆମେ ଯେ ନିଜକୁ ସବୁବେଳେ ଚିନ୍ତା କରିବୁ କୋଉଟା ଭଲ କୋଉଟା ମନ୍ଦ କୋଉଟା କୋଉଟା ପୁଣ୍ୟ କୋଉଟାକୁ ଛାଡିବୁ କୋଉଟାକୁ ଗ୍ରହଣ କରିବୁଟୁ କୋଉଟାକୁ ଅନୁସରଣ କରିବୁ ଆଉ କୋଉଟାକୁ ଛାଡିବ ତାପରେ ମା ନିଜେ ଶୋକ ତ୍ୟକ୍ତି କରୁଛନ୍ତି ଓ କେତେ ବିରକ୍ତି କର ସକାଳୁ ଉଠିକି ନିଜ ବିଷୟରେ ଚିନ୍ତା କରିବି

ওরে উরে কিমার পড়েছি আল বেমারে অনেক গছ তার সে ভালো সে খারাপ তা চারি কটে গোটে তুলে গছ উঠেছে আছে বিছুয়াতে গছ বি আমি যেমন দুষ্ট লোক মানুষ নেই আমি দুষ্ট কারণ দুষ্টটা প্রকৃতি রে নিরূপণ করে আমি সেগুলো সেমান পাখে নাই। ये टिक सूर्य चंद्र तारा जेमिति सब रहउछन देवता माने से माने क्वाइट ओपन रहउछन थी लाइक ए फ्लावर ब्लूमिंग इन द सन बिफोर द सुप्रीम कन्ससनेस परम चेतना के निकट रे से माने अभिप्रेत अ सुंदर उन्मुक्त सत्ता सत्तावळी रहउछन थी से माने यार भी संधान करउछन थी द सुप्रीम विश से परम प्रज्ञार प्रतीक परम प्रज्ञा ताकू ଫୁଲ ହେଇ ଫୁଟିଛନ୍ତି କିଏ ତମ ଗଢୁଛି ଆମକୁ ଗଢିବାକୁ ପଡେ ମଣିଷ ହବାକୁ ପଡେ ଆମକୁ ପାଠ ପଢିବାକୁ ପଡେ କିନ୍ତୁ ଫୁଲକୁ ସେ ତାର ସ୍ଥାପତ୍ୟ ଦେଖନ୍ତୁ ତାକୁ କିଏ ଗଢୁଛି କି ନା ସେ ଆପେ ହେଇଯାଉଛି ଆମେ ମନ୍ଦିର ଗଢୁଛୁ ଘର ଗଢୁଛୁ ନାନା କଥା କରୁଛୁ କିନ୍ତୁ ସେଇଟା ତ ସମ୍ଭବ ନୁହେଁ ସୁପ୍ରିମ ଲାଇଟ ସୁପ୍ରିମ ସବୁ କିଛି ବି ଆମର ଦାୟିତ୍ୱ ନେଇପାରିବେ ଆମେ ଆମ ଅହଙ୍କାର କାରଣରୁ ପାରି ନାହାନ୍ତି ଅଭ୍ୟସ୍ତ ନୁହନ୍ତି ତାଙ୍କୁ ଆମ ଦାୟିତ୍ୱ ଦେଇଦବାରେ

সুন্দৰ অভি ব্যক্তিটে কিন্তু পৰম চেতনা প্ৰজ্ঞা আলোকম প্ৰেমৰ যুদ্ধ এইটা প্ৰকৃতি কণ্ডিচন যথাৰ্থ পৰিস্থিতি আজি কৰা যায় নাই but this condition cannot be so easily attained जो माने निज संपर्क चिंता टी छाड़ी दिखे मोर कौन है मु भाषी जी कि बुड़ी जी मु बंची रही कि मत मा रखे ये सहज नुहे से स्पष्ट रूप से कह गला दिस कंडीशन कैन नॉट बी इजीली अटेंड से बहु प्रकार ଯୋଉ ସାଧକର ଗୋଟେ ଅଭ୍ୟାସଗତ ଚେତନା ତେଣୁ ଏଇ ଯୋଉ ଅଭ୍ୟାସଗତ ଚେତନା ଟି ରହିଛି ସିଏ କଣ କରେ ଏଇଭଳି ଗୋଟେ ଆଇଡିଆଲ କଣ୍ଡିସନ ଯୋଉଠି ତାର କିଛି ଓରିଜ ନଥିବ ସେ କେବଳ ପରମ ଆଲୋକ ପରମ ପ୍ରେମ ପରମ ପରମ ଚେତନାର ସ୍ଥିତିରେ ପହଞ୍ଚିଥିବ ସେଭଳି ଆମେ ତ ଅଭ୍ୟସ୍ତ ନୁହନ୍ତି ତେଣୁ ଆମେ ସେଇଠି ପହଞ୍ଚିବା ନାହିଁ ବରଂ ଆମର ଯୋଉ ହେବିଚୁଆଲ କନସି ଅଛି ଅଭ୍ୟାସଗତ ଚେତନା ସିଏ ବହୁ ବାଟରେ ଯେ କେହି ଜଣେ ଲୋକଟିଏ ସଂସାରରେ ବି ପରିବାରରେ ବି সেমতি বঞ্চু দেখবে অন্য মানে শত্রু হইবে মু তার চারি ভাই চারি ভাইর বড় ভাইটি গোটিনিয়র তারপর ভাইটি জন অধ্যাপক তারপর ভাইটি কিছু করে নাই সে তো কন অধ্যাম গ্রহণ করছে কো গুরু গ্রহণ করছে সে ঘরে নিজে রাঁধিকি খাওছি অন্য মানুষ নির্ভর করনি, তার জমি বাড়ি মতো কৌ ভাগ বসু নি পাখে দীক্ষা নাই সেটি যাচ্ছি খাই পারে নিজে রোসে করে খাও অন্য গাড়ি রোস খাইব আছে নীরব রয়েছে কামটি সে তো করছে আচ্ছা জনে ভাই হচ্ছে জজ

ତାକୁ କି ତ ମିଳୁଥିବ ଆମେ ତ ଜାଣିବାନି ତା ଚେତନା ପାଖରେ ଆମେ ପହଞ୍ଚିଯାଇକି କିନ୍ତୁ ପରିବାରରେ ଯଦି କୋଡିଏ ଲୋକ ତା ଉପରେ ନାରାଜ ରହିବେ ତାହେଲେ ସିଏ କଣ ବା କାହାର ଅସୁବିଧା କରୁଛି ସେଇ ଧରଣର କିଛି ଅସୁବିଧା କରୁନି ତମେ ତ ବାପ ସମ୍ପତ୍ତି ପାଇଲୁ ସେ ନେଲାନି ସେ ନେଲେ ମତେ କିଛି ଦରକାର ନାହିଁ ମୁଁ ଏଠି ଜନ୍ମ ହେଇଥିଲି ମୁଁ ଏଠି ଅଛି ଖାଲି ଦର୍ଶନ ପୁଣି ମତେ ଯୋଉ ଦିନ କୋଉଠି ଡାକରା ଅଛି ମୁଁ ମତେ ଚାଲିଯାଇପାରେ ତମର କଣ ଅସୁବିଧା ହଉଛି ଯେ ଇଏ

The divine can surely take full charge of an individual's life in all its aspects, relieving him entirely of all burden and personal responsibility, but only on one condition. Bhagavan surely, take hamara pura nei parive, সবু দিগরু ইন অল এসপেক্ট আপন যা যা চাচ্ছি তাকু মুক্ত বি করে পে রিলিভিং ইম এন্টারলি অফ অল বডন যেতে জঞ্জাল বোঝ তা উপরে অাকু সে মুক্ত করে দিয়ে পে ভগবান কন পারে নি কেতে থর পারিছেন বলে তো আমি সব লেখি রাখি কেবে সুদামার না কৌ কেবে দাসিয়া না কৌ কেবে বন্ধু মহান্তি না কৌ Kind of but one condition. That condition is that the so sadhaka on his part should completely and unreservedly resign himself to the sole guidance of the divine. Sadhaka tanko pakhare purno Rupe evon nisartta bhavre.

कि कृष्ण मूर्ति होने तो कि स्वामी विवेकानंद तो किस री ओर बिन्दु जो वन को हमें अध्यात्म विभूति बोली बाबतार बोली कहूँ चुके बट रिलेवेंट क्वेश्चन इज़ मो मर मन्ने पर चिपट जागा जागा रनाएं कोई भी नहीं पांच सौ किलोमीटर दूर रु जाने भाई आज चलती बॉयस को कार्यक्रमों सरला ଗୋଟେ ପ୍ରଶ୍ନ ପଚାରିବାର ଅଛି କୁହନ୍ତୁ ସେଇଠୁ କହିଲେ ରାମକୃଷ୍ଣ ପରମହଂଶ ଜଣେ ବିଭୂତି ନା ଅବତାର ମୁଁ କହିଲି ଯଦି ସେ ବିଭୂତି ହୁଅନ୍ତି ଆପଣଙ୍କର କଣ ଲାଭବାର ଅଛି ନା ଅବତାର ହେଲେ ଆପଣ କଣ ଲାଭ ଆପଣ ଯଦି ଆଇଦାର ଅର୍ ଗୋଟେ କୋଶ୍ଚନ କରୁଛନ୍ତି ତାହେଲେ ତ ଗୋଟେ ଆଇଦରେ ଇଏ ଉତ୍ତର ମିଳିବ ମୁଁ କହିବି ସେ ବିଭୂତି ଆଉ ବା ଜଣେ ମୁଁ କହିବି ସେ ଅବତାର କିଛି ବି କହିପାରେ ସେଥିପାଇଁ ପାଞ୍ଚଶହ କିଲୋମିଟର ଯାତ୍ରା କରିବ ରାମକୃଷ୍ଣ ପରମଂଶ କଣ ଥିଲେ ମୂଳ କଥା ଥିଲା ସେ ଯୋଉ ଚେତନାରେ ବଞ୍ଚୁଥିଲେ ସେଇଭଳି ଗୋଟେ ଚେତନାକୁ ନଗଲା ପର୍ଯ୍ୟନ୍ତ ଆମ ଏଇ ପ୍ରଶ୍ନ ଗୁଡିକରେ ଭୀଷଣ ଅବନ୍ତରସନ୍ସ ପ୍ରଭୁ କହୁଛନ୍ତି ସାଧକକୁ ସମର୍ପଣ କରିବାକୁ ପଡିବ ସେ ପୁଣି କମ୍ପ୍ଲିଟଲି ଅନିଜର୍ଭଲି ଅର୍ଥାତ ସମ୍ପୂର୍ଣ୍ଣ ଭାବରେ କିଛି ରିଜର୍ଭ ରଖିବେ ନାହିଁ କୌଣସି ଦାବି ରଖିବେ ନାହିଁ ନିଃସର୍ତ୍ତ ଭାବରେ ଆଉ ଭଗବାନଙ୍କର ସୋଲ ଗାଇଡେନ୍ସ କୁ ଗ୍ରହଣ କରିବେ ସୋଲ ଗାଇଡେନ୍ସ ଅନ୍ୟ କୌଣସି ଆଡେ ଯିବେନି ତ ଆପଣ ପ୍ରଶ୍ନ ପଚାରିବେ ଭଗବାନ କୋଉଠି ଅଛନ୍ତି ভগবান দেবী মন্দিরের অতি দেবতা মন্দিরে অনেক ভগবান কোটি অন্য নিজ ভিতরে যত পুরুষ অতি অন্তত তো তা সহ করা যা প্রথম চিঠিটা তাখা যাবে তো তারপরে সে কোটি অনেক আপে ধরা দেবে কোশ্চিনটা হচ্ছে Is there any sign by which one one can know what इफ देर एनी सैन ब्विच वो अच्छी मनुष्य आधुनिक समय आध्यात्मिकतार जो कथा गुड़िक आम को लगे आध्यात्मिक जगत में समस्ते जो संपत्ति ଆଉ ଗୋଟେ ସମୃଦ୍ଧି ତଥା କଥିତ ଆଉ ଗୋଟେ ବଡ ପଣିଆରେ ପଶୁଛନ୍ତି ଆମେ ସେତେବେଳେ ଗୋଟେ ନୋଭିଶେଷ ନୂଆ ନୂଆ ନବିଶ ନୂଆ ନବିଶ ମାନେ ନୂଆ ଶିକ୍ଷା ନଉଛି ନୂଆ ଗୁଡା ଶ୍ରୀଅରବିନ୍ଦ ଏଇ ନୂଆ ନବିଶ ମାନଙ୍କ ପାଇଁ ଯୋଉମାନେ ନୂଆ ଟ୍ରେନିଂ ନଉଛନ୍ତି ତାଙ୍କ ପାଇଁ କହୁଛନ୍ତି डिटेल्ड हैज गिवेन डिटेल्ड डिस्क्रिप्शन ऑफ़ द इनोर मूड ऑफ़ ए रियली सेल्फ रिज़िन्ड रेंडर्ड साबित हो निज़ेरो आत्मा समर्पण कथित करो कर अंतर मनोदशा अंतर मनोदशा कथा बनाना कल्प हमें वर्तमान चरण अंकर सही लेखटी पढ़िए याचिकों थी लेटर तो समझोगरे पेज

ପୃଥିବୀର ବହୁତ କମ ଲୋକ ମାନେ ବଞ୍ଚିଥିବେ ତାଙ୍କର ସବୁ ଥିଲା କିଛି ନଥିଲା ଘର ପରିବାର ବି ଥିଲା ବାପା ମା ଭାଇ ଭଉଣୀ ସ୍ତ୍ରୀ ମାନେ ପଇସା ପତ୍ର ବି ଥିଲା ଏମିତି ନୁହେଁ ଯେ ଅତି ଦରିଦ୍ର ପରିବାରରେ ସେ ଜନ୍ମ ଗ୍ରହଣ କରିଥିଲେ ତାଙ୍କ ବାପା ବିଲାତ ଫେରନ୍ତା ଡାକ୍ତର ସେ ନିଜେ ବିଲତା ବିଲାତ ଫେରନ୍ତା ଜଣେ ପ୍ରଶାସନିକ ଅଧିକାରୀ ଓ ପ୍ରାଧ୍ୟାପକ ଏଠି ବଡ ଜ୍ଞାନୀ ମଣିଷ

অতি ধৈর্যর সহিত আশ্রয় করছি গো থ্রো অল ডিফিকল্টিজ এন্ড ডিলেজ যেতে বিলম্ব হচ্ছে যেতে বাধা বিঘ্ন বি আসুছি মো তা মধ্যে দেই গতি করছি রিলাইং অন হিম মো তাঙ্কো ভরসা করছি নেভার গিভিং আপ মো কেবে আশা পরিত্যাগ করু নাই কি নিরাশ হই নাই অল ফর হিম এন্ড মাই সেলফ হিম সব কিছু তাঙ্ক পাই এবং মো নিজে মধ্যে তাঙ্ক পাই হোয়াট এভার হ্যাপেন্স যাহা বি

ସାଧକ ଆଟିଚ୍ୟୁଡ ସମ୍ପର୍କରେ ଇଏ ହଉଛି କଥା ମୁଁ ସାଧାରଣ ମଣିଷର କଥା କହୁନାହିଁ ସାଧାରଣ ମଣିଷ ପାରିବ ନ ପାରିବ କିନ୍ତୁ ଯିଏ ସାଧକ ହବାକୁ ଆସିଛନ୍ତି ସମର୍ପଣ ଯାହାଙ୍କ ପାଇଁ ଏକ ଚୂଡ଼ାନ୍ତ ଶବ୍ଦ ଏକ ଅପରିହାର୍ଯ୍ୟ ଶବ୍ଦ ଏକ ଅପରିହାର୍ଯ୍ୟ ମାର୍ଗ ତାଙ୍କ ପାଇଁ ଏଇ ଲେଖାଟି ବହୁତ କାମରେ ଆସିବ ପୁଣି ଆମେ ଯିବା ସାଧକ ଯଦି ଏଇଭଳି ମନୋଭାବରେ ହୁ ରହେ ତାହେଲେ ସେ ନିଶ୍ଚିତ ଭାବରେ ଗ୍ରୋ କରିବେ ବଢିବେ ଗ୍ରୋ ଇନ ଏଇ କଥାଟିକୁ ସେ ସବୁବେଳେ ପରିପାଳିତ କରିବେ ଇନ ଅଲ ସିଚୁଏସନ୍ ଡେଲି ଲାଇଫ ଏପରିକି ଆମର ନୈତ୍ୟ ନୈମିତ୍ତିକ ଜୀବନର ସବୁ ପରିସ୍ଥିତିରେ ଏଇ ସମର୍ପଣଟିକୁ କରାଯାଇ ପାରିବ

ଯେଉଁ ଆଶ୍ଚର୍ଯ୍ୟ ଜନକ ଫଳ ଗୁଡିକ ଆମ ଜୀବନକୁ ଆସେ ହଣ୍ଡରଫୁଲ ରେଜଲ୍ଟ ସେ କଥା ଗୁଡିକ ଆମେ ବର୍ଣ୍ଣନା କରିପାରିବା ନାହିଁ ମା ତାଙ୍କର ଅତି ପ୍ରସିଦ୍ଧ ଯୋଉ ବହି ଅଛି ପ୍ରେୟାର୍ ମେଡିଟେସନ ତାର ପୃଷ୍ଠା ନ ରେ ଗୋଟେ କଥା ଲେଖୁଛନ୍ତି ଲାଷ୍ଟ ନାଇଟ I had the experience of effectively of a convenient surrender to thy guidance. When it is needful that something should be known, one knows it and the more passive the mind to thy illumination, the clearer and the more adequate in is its expression.

bhagawan ankar margadarshan i had the experience of the effectivity. mu anubhuti kali je ei jo sam jo anu jo samarpanti mu karithili tar prabhav ti bastabare parila fin it is

इल्यूमिनेशन, मन की मानने ग्रिये सेलुमेसन सत्ती की आलोकित अवस्था clearer एंड द मोर adequate इज its expression. स्पष्ट से अनुभूति गुड़िक आसव कैट मेक मी अफ मी ऑल दैट आई नीड टू बी सी ही आपंको यापन को प्रयोजन एंड इन द मेजर अलाउज दी टू एक्ट ऑन मी मोर मनदशाटी

As perfectly as it is possible. You know, every momentary thing you as perfectly as it is possible. This Dur a complete for all those who know how to see the in everything. Kibari, all the things you can see everywhere, so the things you

ଆମେ ଶ୍ରୀଅରବିନ୍ଦଙ୍କର ଏଇ ମହାନ ଲେଖା ଗୁଡିକରୁ ମାଙ୍କର ଏଇ ଲେଖା ଗୁଡିକରୁ କଣ ପଢିଲେ ଯେ ଦେବତା ଯେତେବେଳେ ହେବାକୁ ହବ ସେତେବେଳେ ଆପଣଙ୍କ ଜୀବନରୁ ଏଇ ଯୋଉ ନିଜ ବିଷୟକ ଚିନ୍ତା ଗୁଡିକ ଚାଲିଯିବ ସେ ଜାଗାରେ ଆମେ ଗୋଟେ ଆତ୍ମ ସମର୍ପଣ ସହିତ ସଂଯୁକ୍ତ ହବା ପରେ ଆମ ଜୀବନରେ ବହୁତ

ଆମେ ଯାହାବି କିଛି କରୁଛୁ ଯାହା ବି ଆମ ଅହଙ୍କାର ବଳରେ ବା ନିରକାର ଉଦ୍ୟମ ବଳରେ ଆମେ ସବାଦ ପ୍ରେମ ସମର୍ଥବ ଶବ୍ଦ ଖାଲି ପରିଣାମ ଯୋଗର ପୃଷ୍ଠା ପାଞ୍ଚ

दे विशुद्धिकरण कर तार हृदय को विशुद्ध करदे तार साधना को विकसित करदे डेवलप दि साधना एंड गिव दि नेक्सपिएस सब अनुभूति गुड़िकापेन इन दैट वे

ସବ ଗୁରୁତ୍ୱପୂର୍ଣ୍ଣ ଆମ ଏଫର୍ଟ କଲେ ଯାଇ ଭଗବାନ ଆମକୁ ସାହାଯ୍ୟ କରିବେ ଯୁଗ ଯୁଗ ଧରି ଆମେ ଏଇଭଳି ଗୋଟେ ଶିକ୍ଷା ପାଇଛୁ କିନ୍ତୁ ଏକଥା ଯେ ଆମେ ଯେତେବେଳେ ଭଗବାନଙ୍କୁ ଚାହିଁ ବସିବା ଭଗବାନ ଆମ ଭିତରେ ଇଚ୍ଛାଟି ବି ତିଆରି କରିଦେବେ ଆମ ପର୍ସନାଲ ଏଫର୍ଟ ପାଇଁ ବାଟ ତିଆରି କରିଦେବେ ଆମ ସାଧନାକୁ ବିକଶିତ କରିଦେବେ ତେଣୁ ଏଭଳି ଯଦି ଗୋଟେ ପ୍ରତିଶ୍ରୁତି ଆମ ନିକଟରେ ଅଛି ତେବେ ବି ଆମେ ନିରାଶ ଅନୁଭବ କରିବା ଆଉ ସାଧନା ଘତରେ ପ୍ରଗତି କରିନପାରିବା ଇଏ ଆମର ଦୁର୍ଭାଗ୍ୟ ଆଶା କରେ ଆମେ ପ୍ରଭୁଙ୍କର ଏଇ ଲେଖାଗୁଡ଼ିକ ଆମ ଜୀବନରେ ସାଧନାଗତ ଯୋଉ ସଙ୍କଟ ଗୁଡିକ ରହିଛି ତାକୁ ଦୂର କରିବାରେ ସହାୟକ ହବ ସମସ୍ତଙ୍କୁ ଶୁଭରାତ୍ରିର ଶୁଭେଚ୍ଛା ବନ୍ଦେ ମାତାରାମ ଆମେ ଏଇଠି ଆଜିର ଆଲୋଚନାଟିକୁ ରଖୁଛୁ ଆଉ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଧନ୍ୟବାଦ